ଆଜ୍ଞା ହଁ ତ ଏଇଟା ସେଇ ବନ୍ୟା ପାଣି ଯୋଉଟାକି ଆମ ଘର ଆଡ଼େ ମାଡ଼ି ଆସିଲାଣି। ଆଉ ଏଇ କଥାଟା ମୋ ପୁଅ ମନକୁ ପୁରା ଛୁଇଁଥିଲା। ତାପରେ ମୁଁ ମୋର ଜଲ୍ଦି ଜଲ୍ଦି ମୋ କାମ ପୁଅ କାମ ସବୁ ସାରି ଦେଇଥିଲି। ତାପରେ ଲଞ୍ଚ ପ୍ରିପାରେସନ୍ କରିଦେଇଥିଲି କାରଣ ଆଜି ଆମକୁ ଯିବାର ଥିଲା କୋର୍ଟ। ଯେହେତୁ ବହୁତ ତରତର ଥିଲି ସେଥିପାଇଁ ଖାଲି ଭାତ ଆଉ ମାଛ ତରକାରୀ କରିଦେଇକି ହିଁ ମୁଁ ବାହାରି ଯାଇଥିଲି। ରେଡ଼ି ହେଇକି ଆମେ ସମସ୍ତେ ବାହାରି ପଡ଼ିଥିଲୁ ବୋଉ ମୁଁ ବିକାଶ ଆଉ ମୋ ଭାଇର ସାଙ୍ଗ ସଚିନ ଭାଇ ଯାହାକୁ ଆପଣମାନେ ଜାଣିଥିବେ। ଆଜ୍ଞା ହଁ ଆମେ ଆଜି କୋର୍ଟ ଏଇଥିପାଇଁ ଆସିଥିଲୁ ଆଜି ମୋ ଭାଇର ଥିଲା ମର୍ଡର କେସ୍ର ହିୟରିଂ ଡେଟ୍। ଆଉ କୋର୍ଟ ଭିତରରେ ତ କୌଣସି ଫଟୋଜ ଭିଡିଓଜ ମୁଁ ଆପଣମାନଙ୍କୁ ସେୟାର କରିପାରିବିନି। ଆଉ ଯାହା ବି ଯେତିକି ମୋ ଦ୍ୱାରା ହବ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଆଉ ଏଇ 3 ଜଣ ହେଲେ ମୋ ଭାଇର ହତ୍ୟାକାରୀ ଯାହାକୁ ଆପଣମାନେ ନିହାତି ଦେଖିଥିବେ। ସମସ୍ତଙ୍କର କ୍ୱେଶ୍ଚିନ୍ ଥିଲା ଦିଦି ଆପଣ ଭାଇଙ୍କୁ ନ୍ୟାୟ ଦେବେ କି ନାହିଁ ଭାଇଙ୍କ ପାଇଁ ଲଢୁଛନ୍ତି କି ନାହିଁ। ଆଜ୍ଞା ହଁ ମୁଁ ମୋ ଭାଇ ପାଇଁ ଲଢୁଥିଲି ଲଢୁଛି ଆଉ ଲଢୁଥିବି ମଧ୍ୟ ଯୋଉ ଯାଏ ମୋ ଭାଇକୁ ନ୍ୟାୟ ନ ମିଳିଛି। ପ୍ରତି 2 ୱିକ୍ସକୁ ଥରେ ମୁଁ କୋର୍ଟ ଆସେ ମୋ ଭାଇର କେସ୍ ଅପଡେଟ୍ ନେବା ପାଇଁ। ଯେହେତୁ ଆମେ ଲିଗାଲ ପ୍ରୋସିଜିଓର ଅନୁସାରେ ଅଛୁ ସେଥିପାଇଁ ସୋସିଆଲ ମିଡିଆରେ କୌଣସି ଜିନିଷ ସେୟାର କରି ହୁଏ ନାହିଁ। ଆଉ କେତେଟା ଅଛନ୍ତି ଗଜମୂର୍ଖ ଯିଏକି ମୋ କମେଣ୍ଟ ବକ୍ସରେ ଆସିକି ଯୋଉ କୁକୁର ଭଳିଆ ଭୁକୁଛନ୍ତି ତାଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି ଯଦି ମୋ ଭାଇ ମର୍ଡର କେସ୍ର ମୁଁ ନିଜେ ହତ୍ୟାକାରୀ ହେଇଥାନ୍ତି ମୋ ଭାଇର ମର୍ଡର କେସ୍ରେ ମୁଁ ପୁଣି ରିଇନଭେଷ୍ଟିଗେସନ କରିନଥାନ୍ତି କି ତା ପାଇଁ ଲଢିବାକୁ ମୁଁ କୋର୍ଟ ଏତେ ଥର ଦୌଡ଼ି ନଥାନ୍ତି। କଣ କରିବା ବଡ ଦୁଃଖର ବିଷୟ ଭଗବାନ ଯାହାକୁ ଯେତିକି ଭେଜା ଦେଇଛନ୍ତି ସେ ସେତିକି ହିଁ ୟୁଜ କରିବେ ନା। ଛାଡନ୍ତୁ ଏ ଫାଲତୁ ଲୋକଙ୍କ କଥା କହି ନିଜର ଟାଇମ ୱେଷ୍ଟ କରିବାର ନାହିଁ। ମୋ କଥାର ମୂଲ୍ୟ ସେଇମାନେ ବୁଝିପାରିବେ ଯିଏ ଭାଇ ଭଉଣୀର ସମ୍ପର୍କ ଜାଣିଥିବ। ତାପରେ ଆମେ କୋର୍ଟର କାମ ସାରିକି ଟିକେ ବାହାରି ଯାଇଥିଲୁ ଆମେ 2 ଜଣ ଟିକେ ବୁଲାବୁଲି କରିବା ପାଇଁ। ବୁଲାବୁଲି କରିସାରିଲା ପରେ ଆଜି ଆମେ 2 ଜଣ ପ୍ଲାନ୍ କଲୁ କି ବାହାରେ ଡିନର କରିକି ହିଁ ଘରକୁ ଯିବା। ସେଥିପାଇଁ ଆମେ ବାହାରି ଯାଇଥିଲୁ ଚାନ୍ସେଲର ମୋର ଏଇ ଆଇଟମଟା ବହୁତ ହି ପସନ୍ଦ ମଟନ ତରକାରୀକୁ ଲଚ୍ଛା ପରାଟା। କହିବାକୁ ପଡିବନି ମୋ ପ୍ଲେଟ ଦେଖିକି ଆପଣମାନେ ଜାଣିପାରୁଥିବେ ମତେ କେତେ ଯେ ପସନ୍ଦ। ଆମେ ଯୋଉ ରେଷ୍ଟୁରାଣ୍ଟକୁ ବି ଖାଇବାକୁ ଯାଉ ଖାଇସାରିଲା ପରେ ମସଲା କୋଲ୍ଡ ତ ନିହାତି ହବା ଦରକାର। ତାଙ୍କୁ ତ ବେଶୀ ପସନ୍ଦ ନୁହେଁ କିନ୍ତୁ ମତେ ତ ବହୁତ ହି ପସନ୍ଦ କୋଲ୍ଡ ସେଥିପାଇଁ ମୋ ହାୱାରେ ସିଏ ବି ଟିକେ ପିଇ ଦିଅନ୍ତି। ତାପରେ ଖାଇକି ଆମେ ଘରକୁ ରିଟର୍ନ କରିଥିଲୁ। ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି ମୋ ଭାଇ ଯିବାର 5 ମାସ ହେଇଗଲାଣି ମନରେ କଷ୍ଟକୁ ଚାପିକି ଯୋଉ ଆଶାରେ ମୁଁ ଆଜି ଯାଏଁ କେସ୍ ଲଢି ଆସିଛି ଯୋଉ ଦିନ ମୋ ଭାଇକୁ ନ୍ୟାୟ ମିଳିବ ସେଇଦିନ ଆପଣମାନଙ୍କ ସହିତ ଗୋଟେ ଲଙ୍ଗ ଭିଡିଓରେ ସବୁ ଜିନିଷ ମୁଁ ସେୟାର କରିବି। ଯଦି ଭିଡିଓଟି ଭଲ ଲାଗିଥିଲା ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି ଜୟ ଜଗନ୍ନାଥ।